ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରେଡ଼ିଟ୍ ଡିକ୍ସନାରୀ ଆଡ଼ିଓ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 228। 228ତମ ନ୍ୟୁଜ୍ରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନ୍ଫର୍ମେସନ୍ ଆପଣଙ୍କୁ ପାଇପାରିବେ ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଓଡ଼ିଶାରେ ରିକ୍ରୁଟମେଣ୍ଟ ବାବଦରେ ବି ଇନ୍ଫର୍ମେସନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଏଠି। ନିଶ୍ଚୟ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଆଣ୍ଡ ଯଦି ଆପଣଙ୍କର ଯଦି ଭିଡ଼ିଓ ଆଗରୁ ଦେଖିଛନ୍ତି ଚ୍ୟାନେଲ୍ ଦେଖିଛନ୍ତି ଆମକୁ ଜାଣିଛନ୍ତି ଆପଣ ସେତିକି ଭଲ ପାଇବା ଦେଇଛନ୍ତି ନିଶ୍ଚୟ ଆମେ ସପୋର୍ଟ ଦେଖାନ୍ତୁ ଆପଣ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ରହିଛି ଫାର୍ଷ୍ଟ ଅପଡ଼େଟ୍ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଚିଠି ରହିଛି ଆପଣଙ୍କର। ଏଠି ଆପଣଙ୍କୁ ରି ଏନ୍ଗେଜମେଣ୍ଟ କରାଯାଉଛି କାହାକୁ ନା ରିଟାୟାର୍ଡ ପୋଲିସ ଯେଉଁ ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛନ୍ତି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି ତାଙ୍କୁ ଆଉଥରେ ଦିଆଯିବ ଯାହାକି ଆପଣଙ୍କର ସ୍ପେଶାଲ ପୋଲିସ ଫୋର୍ସ ଅଫିସର ଭାବରେ କାହିଁକିନା COVID-19 ପାଇଁ ଆପଣଙ୍କର ମ୍ୟାନ୍ ପାୱାର କମ୍ ହୋଇଯାଉ ସେଥିପାଇଁ ଦେଖନ୍ତୁ ଷ୍ଟେଟ୍ ପ୍ରୋଜେକ୍ଟ ହେଡ଼କ୍ୱାର୍ଟର୍ସ ଲେଟର ଅନୁସାରେ ଏଇଟା ଦିଆଯାଉଛି। ଆପଣ ଦେଖିପାରୁଥିବେ ଇନଭାଇଟିଂ ରେଫରେନ୍ସ ଟୁ ଲେଟର ଏଭବ୍ ଯାହା ବି ଅଛି ସେଠି ଆପଣ କହିଛନ୍ତି ମନ୍ଥଲି ତାଙ୍କୁ ଆପଣଙ୍କର କିଛି ପଇସା ବି ଦିଆଯିବ ଦିଆଯିବ ଆପଣ ଦେଖିପାରୁଥିବେ। 3 ମାସ ପାଇଁ ଫାଇନାନ୍ସ କରାଯାଇଛି ଏବଂ ସିନ୍ସ ଦେ ଆର୍ ରିଟାୟାର୍ଡ ଓକେ କ୍ୟାର୍ ସାଲ୍ ବି ଟେକେନ୍ ସୋ ଦ୍ୟାଟ୍ ପର୍ସନ୍ ସଫରିଂ ଫ୍ରମ୍ ଏନି ଓକେ। ଦେଖନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଏଠି ଆପଣ ନୂଆ ପୋଷ୍ଟିଂ ଦେଇପାରିଥାନ୍ତି ସେ ପଇସାରେ ଆଙ୍କୁ ତ କମ୍ ପଇସା ଆପଣ ଦେଲେ ତ ହେବନି କିନ୍ତୁ ଆପଣଙ୍କୁ ଏଠି ଯଦି ନୂଆ ଆପଣ ପୋଷ୍ଟିଂ ଯାଇଥାନ୍ତେ ଆପଣଙ୍କୁ କମ୍ ପଇସାରେ ପଡ଼ିଥାନ୍ତା କିନ୍ତୁ ଯୁବବର୍ଗ ବେକାର ଅଛନ୍ତି ଏଭଳି ଭାବରେ ଆପଣଙ୍କର ଶିକ୍ଷା ବିଭାଗରେ ଆପଣ କରୁଥିଲେ କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ପୋଲିସ ବିଭାଗ ହେଉ ଆପଣଙ୍କର କହିପାରିବେ ଆର୍ମି ହେଉ ସେଠି ଯଦି ଆପଣ ଏଭଳି ବିଭାଗ କରିବେ ହୁଏତ ସେମାନେ ଏଫିସିଏଣ୍ଟଲି କାମ କରିପାରିବେ ନାହିଁ ଓକେ। ତ ନେକ୍ସଟ ଅପଡ଼େଟ୍କୁ ଯିବା ତ ନେକ୍ସଟ ଅପଡ଼େଟ୍ ଆପଣ ଦେଖନ୍ତୁ ଏଠି ଆପଣଙ୍କର ସ୍କୁଲ ଫି ଛାଡ଼ ପ୍ରସଙ୍ଗ ବହୁତ ଦିନ ହେଲା ଏଇଟା ଚାଲିଛି। ତେବେ ଅନଲାଇନ୍ ବ୍ୟବସ୍ଥା ଥିବା ସ୍କୁଲର ବିଦ୍ୟାର୍ଥୀଙ୍କୁ ପାଠପଢ଼ା ସୁବିଧା ଦେବାକୁ ହାଇକୋର୍ଟ କହିଛନ୍ତି। ଆମେ ଦେଖିଛେ ଆପଣଙ୍କର କେନ୍ଦ୍ର ଏବଂ ରାଜ୍ୟ ସରକାର ନୋଟିସ୍ ବି ହାଇକୋର୍ଟ କରିଛନ୍ତି ଏବଂ ଯେଉଁ ରହିଛି ଫି ଆଡ଼ମିସନ୍ ପାଇଁ ଏବଂ ଆପଣଙ୍କର ଯେଉଁ 3 ମାସ 4 ମାସ ଯେଉଁ ଛୁଟି ପଡ଼ୁଛି ତା'ର ଫି ଏସବୁ ପିଲାମାନେ ଦେବା ପାଇଁ ଇଚ୍ଛୁକ ପ୍ରକାଶ କରୁନାହାନ୍ତି ଗାର୍ଡ଼ିଆନ୍ ଇଚ୍ଛୁକ ପ୍ରକାଶ କରୁନାହାନ୍ତି କାହିଁକିନା ଆମର ରୋଜଗାର ନାହିଁ ରୋଜଗାର ଠପ୍ ହୋଇଯାଇଛି ଏବଂ ପିଲା ପାଠ ପଢ଼ୁନାହାନ୍ତି ତେଣୁ ଆମେ ଏ ଜିନିଷ ଦେବୁ ନାହିଁ। ତେବେ ଶିକ୍ଷାନୁଷ୍ଠାନକୁ April 10ରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ କିନ୍ତୁ ସେମାନେ ଲେଟ୍ରେ ନେବା ପାଇଁ ସ୍ଥିର କରିଥିଲେ ଏବଂ ସେ ନେଇ ହାଇକୋର୍ଟରେ କେସ୍ ହୋଇଥିଲା ଆପଣଙ୍କର ସୁପ୍ରିମକୋର୍ଟରେ ବି କେସ୍ ହୋଇଥିଲା। ସୁପ୍ରିମକୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଆମେ କେସ୍କୁ ଗ୍ରହଣ କରିବୁ ନାହିଁ କିନ୍ତୁ ହାଇକୋର୍ଟରେ ଏ କେସ୍ ବର୍ତ୍ତମାନ ଚାଲିଛି ଜନସ୍ୱାର୍ଥ ମାମଲା ଚାଲିଛି। ସ୍କୁଲର ଡିମାଣ୍ଡ ହେଲା ଶିକ୍ଷକ ପେମେଣ୍ଟ ବିଦ୍ୟୁତ ବ୍ୟୟ ପୈଠ ପାଣି ବ୍ୟୟ ପୈଠ ଏସବୁ ବ୍ୟୟ ପୈଠ ଆମେ କରିବୁ ଆମେ ଲାଭ ଦରକାର ନାହିଁ କିନ୍ତୁ ଆମେ ବ୍ୟୟ ପୈଠ କରିବୁ। ଯଦି ସେ ବ୍ୟୟ ପୈଠ ଯାହା କରିବେ ସେ ପଇସା ଯଦି ସରକାର ବ୍ୟୟ କରନ୍ତି ତାହେଲେ ହୁଏତ ଫି ଛାଡ଼ ହୋଇପାରେ ତେଣୁ ଆପଣଙ୍କର ହାଇସ୍କୁଲ ଆପଣଙ୍କର ହେଉ ଆପଣଙ୍କ ପ୍ରାଇମେରୀ ସ୍କୁଲ ହେଉ ଯେତେ ସବୁ ବେସରକାରୀ ଅନୁଷ୍ଠାନ ଅଛି ତାହାର ଯଦି ପେମେଣ୍ଟ ସରକାର କରନ୍ତି ସରକାର ରାଜକୋଷରୁ ବହୁତ ସାରା ପଇସା ଖର୍ଚ୍ଚ ହେବ ତେଣୁ ଆଶା କରିବି ଏ ଜିନିଷରେ କ'ଣ ସମାଧାନ ହେଉଛି ଆମେ ତା'ପରେ ନଜର ରଖିଛେ ଏବଂ ନିଶ୍ଚିତ ଭାବରେ ଏହାର ଅପଡ଼େଟ୍ ଆପଣଙ୍କୁ ଦେଇଚାଲିବୁ। ଦେଖନ୍ତୁ ଯୁକ୍ତ 2 ମୂଲ୍ୟାଙ୍କନ June 7ରେ କରିବାକୁ ଦାବି କରାଯାଇଛି। ଆପଣ ଦେଖିପାରୁଥିବେ କରୋନା ଭଳି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ସ୍ଥିତିରେ ଆପଣ ଅଧ୍ୟାପକ ଅଧ୍ୟାପିକାମାନେ ସେମାନେ +2 ଖାତା ମୂଲ୍ୟାଙ୍କନ କରିବାକୁ ରାଜି ହେଉନାହାନ୍ତି ଘାତକ ସାଜ୍ୟ ବୋଲି କୁହାଯାଉଛି। March 23 ହେବାକୁ ଥିବା ସମସ୍ତ ବିଷୟକୁ ପରୀକ୍ଷାକୁ ସ୍ଥଗିତ ରଖିଥିବା ବେଳେ ଏଗୁଡ଼ିକ କେବେ ଅନୁଷ୍ଠିତ ହେବ ଏହା ସ୍ପଷ୍ଟ ହୋଇନାହିଁ। ଯଦି ଏହି ପରୀକ୍ଷା July ମାସରେ କରିବା ପାଇଁ ଚିନ୍ତା କରୁଛନ୍ତି ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୂଲ୍ୟାଙ୍କନ ପାଇଁ ତରବର ହେବାର କୌଣସି ଯଥାର୍ଥତା ନାହିଁ ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ସାଧାରଣତଃ ମୂଲ୍ୟାଙ୍କନ କାର୍ଯ୍ୟ 2 ସପ୍ତାହରେ ମୋଟ 20 ଦିନରେ କରାଯାଇଥାଏ ତେଣୁ June 7ରେ ଆରମ୍ଭ ହୁଏ ତେବେ ଏହା July 16 ସୁଦ୍ଧା ମୂଲ୍ୟାଙ୍କନ କରି ସରିଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ମୂଲ୍ୟାଙ୍କନ ସରିଲେ August 1ରେ ଫଳ ପ୍ରକାଶ କରାଯାଇପାରିବ ଯାହାଦ୍ୱାରା ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟତ୍ରୀ ଏହି ଭୟାବହ ବିପଦରୁ ରକ୍ଷା ପାଇପାରିବ ବୋଲି ସଂଘ ପକ୍ଷରୁ ସମାନ ଜିନିଷ ଆପଣଙ୍କର ମ୍ୟାଟ୍ରିକରେ ମଧ୍ୟ ହୋଇଛି। ଆପଣ ଦେଖିପାରୁଥିବେ ମ୍ୟାଟ୍ରିକ ଦେଖିବା ପାଇଁ ଶିକ୍ଷକ ନାରାଜ ମୂଲ୍ୟାଙ୍କନ ଯେଉଁମାନେ କରିବେ ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଯେଉଁଭଳି ଭାବେ ଡକ୍ଟରଙ୍କୁ ପ୍ରଦାନ କରାଯାଇଛି ସେଭଳି ପ୍ରଦାନ କରିବା ପାଇଁ କୁହାଯାଇଛି ଏବଂ ଆଜି ଶିକ୍ଷକ ସଂଘର ବୈଠକ ମଧ୍ୟ ହୋଇଛି। ଆପଣ ଦେଖିପାରୁଥିବେ କରୋନା ପାଇଁ ମ୍ୟାଟ୍ରିକ ଦେଖାରେ ବିଳମ୍ବ ହେଉ ତେଣୁ ସାମାଜିକ ଦୂରତ୍ୱକୁ ନଜରରେ ରଖି ରାଜ୍ୟ ସରକାର ଏଥିଲାଗି 6,000 ମୂଲ୍ୟାଙ୍କନକାରୀକୁ ଅଧିକ ନିଯୁକ୍ତି ଦେଇଛନ୍ତି ପାଖାପାଖି 22,000 ମୂଲ୍ୟାଙ୍କନକାରୀ ନିଯୁକ୍ତି ହୋଇଛନ୍ତି ଏବଂ ଆସନ୍ତା 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏପଟେ କିନ୍ତୁ ଖାତା ମୂଲ୍ୟାଙ୍କନ ପାଇଁ ଶିକ୍ଷକମାନେ ରାଜି ନାହାନ୍ତି। ପରୀକ୍ଷା କେନ୍ଦ୍ରରେ ବସି ଖାତା ଦେଖିଲେ କରୋନା ଭୂତାଣୁ ସଂକ୍ରମଣ ଭୟ ରହିଛି ନିଶ୍ଚିତ ଭାବରେ କେଉଁ ଖାତାରେ କ'ଣ ଥିବ ଆପଣ ଶିକ୍ଷକମାନେ ସମସ୍ତେ ଯିବେ ତ ହୋଟେଲ ରହିବା ବ୍ୟବସ୍ଥା ନାହିଁ ଖାଇବା ବ୍ୟବସ୍ଥା ନାହିଁ କେତେ ହଇରାଣ ହେବେ ସେ ଆପଣ ଚିନ୍ତା କରନ୍ତୁ ତେଣୁ ଆପଣଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ତ ଆପଣଙ୍କୁ ଅପରିହାର୍ଯ୍ୟ ହୋଇପାରିଛି। ଆପଣଙ୍କ ଏହି ସ୍ଥଳରେ ମୂଲ୍ୟାଙ୍କନ କେନ୍ଦ୍ରରେ ବିଭିନ୍ନ ବିଷୟରେ ଶତାଧିକ ଶିକ୍ଷକ ଶିକ୍ଷୟତ୍ରୀ ଏକା ସମୟରେ ଖାତା ଦେଖିଲା ବେଳେ ସାମାଜିକ ଦୂରତ୍ୱ ରକ୍ଷା ବାସ୍ତବରେ ସମ୍ଭବ ହୋଇପାରିବ ନାହିଁ।
ସେହିପରି ଗୋଟିଏ ଖାତାକୁ ପାଞ୍ଚ ଜଣ ପରୀକ୍ଷକ ମୂଲ୍ୟାଙ୍କନ କରିବା ନୀତି ଆଜିର ସେ ରିପୋର୍ଟ କାରଣ ଜଣେ ଦେଖିବେ ତାକୁ ଆଉ ଜଣେ ଚେକ୍ କରିବେ ଏସବୁ ଆପଣ ଜଣାଉଥିବେ କରୋନା ଥିବ ହୁଏତ ସେହା ଏହା ସଂକ୍ରମଣ ହୋଇପାରେ ତେଣୁ ଏହାକୁ ଆପଣଙ୍କର ଓସ୍ତା ପକ୍ଷରୁ ବିରୋଧ କରାଯାଇଛି ଖାତା ମୂଲ୍ୟାଙ୍କନକୁ ଏବଂ 50 ଲକ୍ଷ ଟଙ୍କାର ଯାହା ରହିଛି ବୀମା ରାଶି ତାହା ଦାବି କରାଯାଇଛି ଆପଣ ଦେଖିପାରୁଥିବେ ତେବେ ଏହି ଜିନିଷ ଆପଣଙ୍କୁ 2 ବର୍ଷ ତ ଆରମ୍ଭ ହୋଇଥିଲା ବେଳେ ଜଣେ ଶିକ୍ଷା ଗୋଟିଏ ଲେଖାଏଁ ସେଟ୍ ଦେଖିବେ ଏ ବ୍ୟବସ୍ଥାରେ ଜଣେ ଖାତା 5 ଜଣ ଖାତାକୁ ଯିବ ଯେଉଁଥିରେ କରୋନା ସଂକ୍ରମଣ ଆଶଙ୍କା ଅଛି ତେଣୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 50 ଲକ୍ଷ ଟଙ୍କାର ବୀମା ବ୍ୟବହୃତ କରାଯାଉ ଓକେ ତେବେ ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଏହା ଆପଣଙ୍କର ମାନେ ଚିନ୍ତାଜନକ ବିଷୟ ରହିଛି ଆମେ ଦେଖିବା ଅନଲାଇନ୍ ପାଠପଢ଼ାରୁ କେହି ବଞ୍ଚିତ ହୁଅନ୍ତୁ ନାହିଁ ହାଇକୋର୍ଟ କହିଛନ୍ତି ଆପଣଙ୍କ ଯେଉଁ ଫି ପ୍ରସଙ୍ଗ ରହିଛି ସ୍କୁଲ ଫି ବୃଦ୍ଧି ମାମଲାରେ ହାଇକୋର୍ଟ ନିର୍ଦ୍ଦେଶ ରହିଛି ସ୍କୁଲ ଫି ତ ବୃଦ୍ଧି ହେବ ନାହିଁ ଆପଣଙ୍କର ଯାହା ବର୍ତ୍ତମାନ ଏ ବର୍ଷ ରହିଛି କିନ୍ତୁ ତାକୁ ନେଇ ମଧ୍ୟ ଆପଣଙ୍କର ଫି ତ କଲେକ୍ସନ୍ ଗୋଟେ କଥା ଥିଲା ବର୍ତ୍ତମାନ ଫି ବୃଦ୍ଧି ମଧ୍ୟ ଗୋଟେ ପ୍ରସଙ୍ଗ ହେଇ ଯାହାକୁ ବର୍ତ୍ତମାନ କୋର୍ଟକୁ ନିଆଯାଇଛି ତେବେ ଆପଣ ଦେଖିପାରୁଥିବେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଦାୟର ମାମଲାରେ ବିଚାର କରି କହିଛନ୍ତି ଜଷ୍ଟିସ୍ ମହମ୍ମଦ ରଫିକ ବିଚାରପତି ଆପଣଙ୍କର ଏ କେ ମିଶ୍ରଣୀ ଗଠିତ ଖଣ୍ଡପୀଠ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଆଇଡ଼ି ପାସୱାର୍ଡ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏହି ମାମଲାରେ CBSE କର୍ତ୍ତୃପକ୍ଷ ICSE କର୍ତ୍ତୃପକ୍ଷ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରାଯାଇଛି ଆସନ୍ତା 26 ତାରିଖରେ ମାମଲା ପରବର୍ତ୍ତୀ ଶୁଣାଣି କରାଯିବ ତେବେ ବର୍ତ୍ତମାନ ଏହା ନିଶ୍ଚିତ ପିଲାଙ୍କର ପାଠପଢ଼ା ଗୋଟେ ଜିନିଷ ହୋଇପାରୁଛି ଏବଂ ଅପରିହାର୍ଯ୍ୟ ହୋଇପାରୁଛି କିନ୍ତୁ ଏ ସ୍ତରରେ ସରକାରୀ ସ୍ତରରେ ଆପଣଙ୍କର କୌଣସି ଗୋଟେ ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ ପିଲାମାନଙ୍କ ସ୍ତରରେ କୌଣସି ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ ସେମାନେ ଅନଲାଇନ୍ କ୍ଲାସ୍କୁ ଆକ୍ସେସ୍ କରିପାରିବେ ଏହା ହିଁ ଆଜିର ସମସ୍ୟା ତେବେ ଆପଣ ଦେଖିପାରୁଥିବେ ନେକ୍ସଟ ରହିଛି ମାଟ୍ରିକ୍ ଖାତା ଦେଖା ପୂର୍ବରୁ ଶିକ୍ଷକ ଅସନ୍ତୋଷ ଘରକୁ ଖାତା ପଠାଇବାକୁ ପ୍ରସ୍ତାବ ଆପଣ ମାଟ୍ରିକ୍ ଖାତା ଆମେ ଯାହା କହୁଥିଲେ ତାହା ଆପଣ ଦେଖିପାରୁଥିବେ ଯାହା ସିକ୍ୟୁରିଟି ମଧ୍ୟ ରିମାଣ୍ଡ କରାଯାଇଛି ତା ସହିତ ମାଟ୍ରିକ୍ ଖାତା ଘରକୁ ପଠାଯିବ CBSE ଆପଣଙ୍କ ଘରକୁ ପଠାଇବ ସେଭଳି ଭାବରେ ଘରକୁ ପଠାଯିବା ପାଇଁ ଦାବି କରାଯାଇଛି ତେବେ ଆପଣଙ୍କର ଶିକ୍ଷକମାନେ 200 କିଲୋମିଟର ଦୂରରୁ ଥିବା ଶିକ୍ଷକ ପରୀକ୍ଷା କେନ୍ଦ୍ରକୁ ଆସିପାରିବେ ନାହିଁ ଆସିବି ଦରକାର ନାହିଁ ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି ସେହି ଅଞ୍ଚଳ DO ବା ଏକ୍ଜାମ୍ କଣ୍ଟ୍ରୋଲର୍ଙ୍କୁ ଆପଣ ଯଦି ରେଜିଷ୍ଟ୍ରେସନ୍ ଫର୍ମରେ ଚିଠି କରୁଛନ୍ତି ଯାହା ଆମେ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ମାଧ୍ୟମରେ କହିଥିଲୁ ତ ସେଠି ଆପଣଙ୍କୁ ସେହି ଜିଲ୍ଲାରେ ସେହି ପାଖ ଏକ୍ଜାମ୍ ସେଣ୍ଟର୍ ଆଲର୍ଟ କରାଯିବ ତେବେ ଆପଣଙ୍କର ହୁଏତ ଏଇ ଲେଡ଼ିଜ୍ ଟିଚର୍ ବା ଆପଣଙ୍କର ଯେଉଁ ଅଞ୍ଚଳରେ ଆସିପାରିବେନି ନାହିଁ ଆପଣଙ୍କର କମ୍ୟୁନିକେସନ୍ ସୁବିଧା ନାହିଁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେବେ କାହିଁକିନା ବସ୍ ଚଳାଚଳ କରୁନାହିଁ ତେବେ ଏଇ ଜିନିଷକୁ ବି ସରକାର ଦୃଷ୍ଟିକୁ ଦେବା ଆବଶ୍ୟକତା ଅଛି ଏବଂ ଶିକ୍ଷକମାନଙ୍କ ପାଇଁ ରହିବା ଖାଇବା ଏବଂ ସିକ୍ୟୁରିଟି ମନି ଏସବୁ ବ୍ୟବସ୍ଥାର ଆବଶ୍ୟକତା ଅଛି ଦେଖନ୍ତୁ ଓସ୍ତାର ଦାବି 50 ଲକ୍ଷ ଟଙ୍କାର ବୀମା କରିବା ପାଇଁ ଆପଣଙ୍କୁ ମୁଁ ଯାହା କହୁଥିଲି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବି କରାଯାଉ ଯାହାଫଳରେ ସେମାନେ ଖାଇବାର ଅସୁବିଧା ନ ହେବ ନେକ୍ସଟ ଆମେ ଦେଖିବା ମାସ୍କ ଛାଡ଼ିଦେଲେ ଶିକ୍ଷକଙ୍କୁ ଆଉ କିଛି ସୁରକ୍ଷା ନେଇ ଦିଆଯାଉ ନାହିଁ ସଙ୍ଗରୋଧ କେନ୍ଦ୍ରରେ ଯେଉଁଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶିକ୍ଷକମାନେ ଡ୍ୟୁଟି କରୁଛନ୍ତି କୌଣସି PPE କିଟ୍ ଦିଆଯାଉ ନାହିଁ କୌଣସି ଆପଣଙ୍କର ସାନିଟାଇଜିଂ ଜିନିଷ ଆପଣଙ୍କର ତ ସେଠି ଅଛି ସେମାନେ ୟୁଜ୍ କରିବେ କିନ୍ତୁ PPE କିଟ୍ ଦିଆଯାଉ ନାହିଁ ଶିକ୍ଷକମାନଙ୍କୁ କୌଣସି ବୀମା କରାଯାଉ ନାହିଁ କୌଣସି ଏକ୍ସଟ୍ରା ପାରିଶ୍ରମିକ ଦିଆଯାଉ ନାହିଁ ତେଣୁ ଆପଣ ଦେଖିପାରୁଥିବେ ଏଇ ଜିନିଷ ନେଇ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ସୃଷ୍ଟି ହୋଇଛି ଦେନ୍ ରହିଛି ଆପଣଙ୍କର ମୁରୁଷୁଆ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଶିକ୍ଷୟିତ୍ରୀ ନ ରହିବା ପାଇଁ ତାଗିଦା ତ ଯେତେବେଳେ ଆପଣଙ୍କର ଖାତା ଦେଖା ହେଉ ବା ଆପଣଙ୍କର ଶିକ୍ଷକମାନଙ୍କୁ କ୍ୱାରେଣ୍ଟାଇନ୍ ଡ୍ୟୁଟି ଶିକ୍ଷକମାନେ ପହଞ୍ଚନ୍ତି ସେ ସମୟରେ ଆପଣଙ୍କର ଘରେ ବସି ସମୟ କରୁଥିବାରୁ ସେମାନେ ପାଠପଢ଼ା ପାଇଁ ଯାହା କୁହାଯାଇଥିଲା ଗାଁ ଗାଁ ବୋଲି ହ୍ୱାଟ୍ସଅପ୍ ନମ୍ବର କଲେକ୍ସନ୍ କରି ପାଠ ପଢ଼ାଇବେ ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚିଥିଲେ ଏହା ବାସ୍ତବରେ ସମ୍ଭବ ନୁହେଁ ଘର ଘର ଗାଁ ଗାଁ ବୋଲି ପାଠ ପଢ଼ାଇବା ତେଣୁ ଏଇ ଜିନିଷକୁ ଗାଁବାସୀମାନେ ବି ବିରୋଧ କରିଛନ୍ତି ସରପଞ୍ଚ ବିରୋଧ କରିଛନ୍ତି ଲୋକାଲ ଲୋକ ବିରୋଧ କରିଛନ୍ତି ଯେ ଆପଣମାନେ ଯଦି ଗାଁ ଗାଁ ବୁଲିବେ ଏଠି ରହିବେ ତାହେଲେ କରୋନା ସଂକ୍ରମଣ ଭୟ ଅଛି ତେଣୁ ଆପଣମାନେ ଯଥାଶୀଘ୍ର ସ୍କୁଲ ଛାଡ଼ନ୍ତୁ ତେବେ ଶିକ୍ଷକମାନେ ଗାଁ ଲୋକଙ୍କ କଥା ଶୁଣିବେ ନା ପ୍ରଶାସନ ତାଙ୍କ ଯାହା ଡ୍ୟୁଟି ପାଇଁ ଅର୍ଡ଼ର ଅଛି ତାହା ଶୁଣିବେ ଏହା ନିଶ୍ଚିତ ଭାବେ ଦ୍ୱନ୍ଦ୍ୱାତ୍ମକ ଜିନିଷ ସୃଷ୍ଟି କରିଛି ବର୍ତ୍ତମାନ ଶିକ୍ଷା ଅଧିକାରୀ ହୁଅନ୍ତୁ ଶିକ୍ଷା ବିଭାଗ ହେଉ ଯାହା ବି ଡିସିସନ୍ ନେଉଛନ୍ତି ଚିନ୍ତା କରି ଶିକ୍ଷକଙ୍କୁ ମଣିଷ ଭାବେ ଚିନ୍ତା କରି ଶିକ୍ଷକମାନଙ୍କୁ ମଧ୍ୟ କରୋନା ହୋଇପାରିବ ସମ୍ଭାବନା ଅଛି ଆପଣ ସେଇଟା ବି ନଜରଅନ୍ଦାଜ କରନ୍ତୁ ନାହିଁ ତାକୁ ମଧ୍ୟ ଆଖିରେ ରଖି ଯାହା ଡିସିସନ୍ ନେବା କଥା ନିଅନ୍ତୁ ନେକ୍ସଟ ରହିଛି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ସ୍କୁଲ ଫି ଆଦାୟ ସ୍ଥଗିତ ରଖିବାକୁ ଧାରଣା ଦିଆଯାଇଛି ଆପଣ ଦେଖିପାରୁଥିବେ କାଲି ଆମେ ସେ ବିଷୟରେ ଅପଡ଼େଟ୍ ଦେଇଥିଲୁ ତେବେ ନେକ୍ସଟ ରହିଛି ଆପଣଙ୍କର ବିଟେକ୍ ନାମ ଲେଖା ପାଇଁ ସ୍ୱତନ୍ତ୍ର ଓଜେଇ ଆପଣ ଦେଖିପାରୁ ଚଳିତ ବର୍ଷ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ କରାଯିବ ନାହିଁ
ଏହା ପରିବର୍ତ୍ତେ ଆପଣଙ୍କର ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜ ବିଟେକ୍ ପାଠ୍ୟକ୍ରମ ପ୍ରଥମ ବର୍ଷ ନାମ ଲେଖାଇବା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଓଜେଇ ପକ୍ଷରୁ ସ୍ୱତନ୍ତ୍ର ଓଜେଇ କରାଯିବ ବୋଲି ମଙ୍ଗଳବାର ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନେକ୍ସଟ ରହିଛି ନବମ ଦଶମ ଶ୍ରେଣୀ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ 2.5 ଲକ୍ଷ ପାଠ୍ୟ ପୁସ୍ତକ। ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀ 15 ଲକ୍ଷ ବହି। ତେବେ ଆପଣ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆପଣଙ୍କର ରାଜ୍ୟରେ 50% ନିଯୁକ୍ତିଦାତା ଏଯାଙ୍କେ ଦାଖଲ କରିନାହାନ୍ତି ଭବିଷ୍ୟତ ପାଣ୍ଠି। ଆପଣ ଯେଉଁ 20 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଡିକ୍ଲାର ହେଇଛି ସେଥିରେ ମଧ୍ୟ କୁହାଯାଇଛି 3 ମାସ ପାଇଁ ସରକାର EPF ପଇସା ଆପଣଙ୍କର ଭରପାଇ କରିବେ। ନିଶ୍ଚିତ ଭାବେ 15 ଯାଙ୍କେ ଏହାର ସୀମା ବଢ଼ାଇ ଦିଆଯାଇଛି। ତେବେ ଏହା ଆପଣଙ୍କର ଗୋଟେ ଆଶ୍ୱସ୍ତିକର ଖବର। ନେକ୍ସଟ କିନ୍ତୁ ରହିଛି ଆପଣଙ୍କ ପାଇଁ ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ତାଙ୍କର ପାଇଁ ଗୋଟେ ବଡ଼ ଦୁଃଖଦ ଖବର। ଦେଖନ୍ତୁ, ମାସକରେ 3 କୋଟି ଯୁବକ ବେକାର। ତେବେ ଆପଣ ଦେଖିପାରୁଥିବେ ଆମେ କହିଥିଲେ ଏ ବିଷୟରେ ଆପଣଙ୍କର 27% 1% ବେକାରୀ ଜିନିଷ ବର୍ତ୍ତମାନ ବୃଦ୍ଧି ହୋଇଛି ଗୋଟେ ମାସ ଭିତରେ। ଏହା ମଧ୍ୟ ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। ଆପଣ ଦେଖିପାରୁଥିବେ ବେକାରୀ ହାର ଆପଣଙ୍କର 23.97% ଏବଂ ବୟସ ଆପଣଙ୍କର 20ରୁ 30 ବର୍ଷ ବୟସର ସମସ୍ତେ ବେକାର ହୋଇଛନ୍ତି। ତେବେ ଆଉ ଗୋଟେ ବେପାରି ପ୍ରକାଶ ପାଇଥିଲା, ଚାକିରି ହରାଇଲେ 2.7 କୋଟି ଯୁବଯୁବତୀ, ଯାହାକି ଦେଶର 2.7 କୋଟି ଯୁବକ ଯୁବତୀ ଯେଉଁମାନେ ଚାକିରି ହରାଇଛନ୍ତି ସେମାନଙ୍କର ପ୍ରତିଶତ ଆପଣଙ୍କର 36.2% ହ୍ରାସ ପାଇଛି, ଏବଂ ଯାହାକି ଗତ ମାସରେ 26.4 ଆପଣ 28.6 ଥିଲା, କିନ୍ତୁ ବର୍ତ୍ତମାନ ବଢ଼ିବ, ଏହା ନିଶ୍ଚିତ ବଢ଼ିବ ବୋଲି ଆମେ ବି ସେ ଜିନିଷ ଅନୁମାନ କରିପାରୁଛେ। ନେକ୍ସଟ ଦେଖନ୍ତୁ, 45 କିଲୋମିଟର ଯାଏଁ ଡ୍ୟୁଟି କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ତ ଏ କରୋନା ଯୋଦ୍ଧାଙ୍କୁ ଆମେ ସଲାମ କରିବାନି, ଏ କରୋନା ଯୋଦ୍ଧାଙ୍କୁ ଆମେ କୌଣସି ସିକ୍ୟୁରିଟି ମନେ ରଖିବାନି, ଆଙ୍କର ପରିବାରକୁ ସୁରକ୍ଷା ଦେବାନି ତ କିଏ ଦେବ? ଆପଣ ଚିନ୍ତା କରନ୍ତୁ, ସରକାର ଏ ବିଷୟରେ ତର୍ଜମା କରି ଡିସିସନ ନେବା ପାଇଁ ଆମେ ଅନୁରୋଧ କରିବୁ। ନେକ୍ସଟ ଦେଖନ୍ତୁ, ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅରାଜି ଅଭିଭାବକ। ତେଣୁ ନିଶ୍ଚିତ ଭାବେ ଏ ମୁମ୍ବାଇର ଘଟଣା ରହିଛି, ଆପଣଙ୍କର ପିଲାମାନେ ସ୍କୁଲ ଯାଆନ୍ତୁ ଏହା ଅଭିଭାବକମାନେ ଚାହୁଁନାହାନ୍ତି, କାହିଁକିନା ବର୍ତ୍ତମାନ କରୋନା ଯେଉଁ ହିସାବରେ ସଂକ୍ରମଣ କରୁଛି ଏହା ଗୋଟେ ପିଲାରୁ ଯଦି ଗୋଟେ ପିଲାକୁ ହେଉଛି ସାରା ସ୍କୁଲକୁ ବ୍ୟାପିଯିବ, ସେ ସ୍କୁଲରୁ ତାଙ୍କର ପିଲାମାନଙ୍କଠୁ ଗାର୍ଡିଆନକୁ ବ୍ୟାପିବ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଆଫେକ୍ଟ କରିବ ବୋଲି ସେଥିପାଇଁ ସ୍କୁଲକୁ ଛାଡ଼ିବାକୁ ଗାର୍ଡିଆନମାନେ ଚାହୁଁନାହାନ୍ତି। କରୋନାରେ ମୃତ ଠିକା ଶିକ୍ଷୟତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଦେଲେ କେଜରିୱାଲ। ଆମେ କାଲି ସେ ରିପୋର୍ଟ ପ୍ରକାଶ କରିଥିଲେ। ତେଣୁ ଶିକ୍ଷକମାନଙ୍କୁ ମଧ୍ୟ ସୁରକ୍ଷାର ଆବଶ୍ୟକତା ଅଛି, କେବଳ ସୁରକ୍ଷା ନୁହେଁ, ଶିକ୍ଷକମାନେ ମୃତ୍ୟୁ ଉପରେ ମଧ୍ୟ ଯେଉଁଭଳି ଭାବେ ଡାକ୍ତରମାନଙ୍କୁ ଆଜୀବନ ତାଙ୍କର ଯାହା ରହିଛି ଦରମା ସେ ଦରମା ଦିଆହେଇଥାନ୍ତା, ସେହିଭଳି ଭାବରେ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ବି ଆବଶ୍ୟକତା ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ମାଧ୍ୟମିକ ପ୍ରାଥମିକ ଶିକ୍ଷକ ସଂଘ ଆସିକା ଗଞ୍ଜାମ ତରଫରୁ ଦିଆଯାଇଛି ମାଟ୍ରିକ ପରୀକ୍ଷାକୁ ନେଇ, ଏବଂ ସଙ୍ଗରୋଧ କେନ୍ଦ୍ରରେ କୌଣସି ଆପଣଙ୍କର ସୁରକ୍ଷା ନ ଦିଆଯାଉଥିବାରୁ ଶିକ୍ଷକମାନଙ୍କୁ ଏହା ରହିଛି ଚିଠି। ତେବେ ଆଶା କରିବି ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ କନଫିଡେଣ୍ଟ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ଅପଡ଼େଟ୍ ରହିପାରିବେ। ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିନେବେ, ସେମାନେ ସେୟାର କରିନେବେ, ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓରେ ଯାଇ ଦିଅନ୍ତୁ। ଧନ୍ୟବାଦ।